ତାମିଲନାଡୁ ଦୃଶ୍ୟ। ଗୋଟେ ପାଖରେ ଗାଡ଼ି ଯିବା ପାଇଁ ରାସ୍ତା ଥିବା ବେଳେ ଆଉ ଗୋଟେ ପାଖରେ ଗାଡ଼ି ଯେମିତି ଜାମ୍ ଅଛି ଦେଖନ୍ତୁ। କାହିଁକି ନା ଆଗରେ ପାଣି ବହୁତ ସାରା ପଡ଼ିଛି। ଗାଡ଼ି ପୁରା ଲାଇନ୍ ଗୋଟେ ସାଇଡ୍ ଗାଡ଼ି ଥିବା ବେଳେ ଆଉ ଗୋଟେ ସାଇଡ୍ ଲାଇନ୍। ଯାହା ହେଉଛି ହଉ, ପାଣିରୁ ବାହାରି ଆମେ କେମିତି ବାହାରିଲୁ ଏଇଟା ବଡ଼ କଥା। ଆଗକୁ ଘର ନାହିଁ ରେ, ପାର୍ଶ୍ୱରେ ବୁଡ଼ିଯିବ ସେ ପାଣିରେ ବହୁତ ସାରା। ଏମିତି ବର୍ଷା ବହୁତ ସାରା